ନମସ୍କାର ଆଜ୍ଞା। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବଲାଙ୍ଗୀର ଜିଲ୍ଲାର ଏଭଳି ଏକ ଦର୍ଶନୀୟ ସ୍ଥାନ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନଙ୍କ ମଧ୍ୟରୁ ଅଳ୍ପ କେତେ ଜଣ ଜାଣିଥିବେ। ବଲାଙ୍ଗୀର ସହରଠାରୁ 78 କିଲୋମିଟର ଦୂରରେ ରହିଛି ପ୍ରସିଦ୍ଧ ହରିଶଙ୍କର ମନ୍ଦିର। ମନ୍ଦିରର ମୁଖ୍ୟ ଫାଟକରୁ ସିଧା ଆଗକୁ 4 କିଲୋମିଟର ଗଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଉ ଏକ ଶୈବପୀଠ ଆସିଥାଏ, ଯାହାକୁ ଜଳ ମହାଦେବ ବୋଲି କୁହାଯାଏ। ଏଠି ଭଗବାନ ଶିବଙ୍କର ଲିଙ୍ଗ ଜଙ୍ଗଲରୁ ବାହାରିଥିବା ଝରଣା ଭିତରେ ଅଛି। ଦୀର୍ଘ ସମୟ ଧରି ଏହି ସ୍ଥାନରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା ଚାଲି ଆସୁଥିବା ବେଳେ ବିଗତ କିଛି ବର୍ଷ ପୂର୍ବେ ଏଠି ଏକ ଶିବ ମନ୍ଦିର ଏବଂ ପୂଜା ମଣ୍ଡପ ମଧ୍ୟ ନିର୍ମାଣ ହୋଇସାରିଛି। ହରିଶଙ୍କର ଭଳି ଏଠି ମଧ୍ୟ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ, କାରଣ ଏହି ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଯାହାକି ପ୍ରତ୍ୟେକ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରିଥାଏ। ଜଳ ମହାଦେବ ଠାରୁ ଅଳ୍ପ କେତେ ଦୂର ଗଲା ପରେ ଏକ ସୁନ୍ଦର ଡ୍ୟାମ୍ ଅଛି, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ଏକ ସେଲ୍ଫି ଜୋନ୍ ଭାବରେ ରୂପାନ୍ତରିତ ହୋଇଛି। ଏହି ଜଳ ମହାଦେବ ଅବସ୍ଥିତ ଥିବା ଗାଁକୁ କନ୍ଦ୍ରାଭଟା ବୋଲି କୁହାଯାଏ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ହେଉଛି ପ୍ରକୃତ ସମୟ ଜଳ ମହାଦେବକୁ ଯାଇ ଦର୍ଶନ କରିବା ପାଇଁ। ଯେହେତୁ ଜଳ ମହାଦେବ ହରିଶଙ୍କର ଠାରୁ ମାତ୍ର 4 କିଲୋମିଟର ଦୂରରେ ଅଛି, ପର୍ଯ୍ୟଟକମାନେ ଗୋଟିଏ ଦିନରେ ଦୁଇ ଦୁଇଟି ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ଶୈବପୀଠର ଦର୍ଶନ କରିପାରିବେ। ପ୍ରାୟତଃ ଲୋକେ ଏହି ସ୍ଥାନକୁ ବହୁ ଦୂର ଦୂରାନ୍ତର ଜାଗାରୁ ବଣଭୋଜି ପାଇଁ ଆସର ମେଲେଇଥାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କି ଏହିଭଳି ପର୍ଯ୍ୟଟନ ସ୍ଥଳୀକୁ ଯାଆନ୍ତୁ ଏବଂ ପ୍ରକୃତିର ଏକ ସୁନ୍ଦର ସୃଷ୍ଟିକୁ ମନଭରି ଉପଭୋଗ କରନ୍ତୁ। ଧନ୍ୟବାଦ।